କେହି ଜଣେ କହିଛନ୍ତି, ସିଂହ ଯଦି ପଥର ଉପରେ ବସିଯାଏ ତ ତାହାକୁ ପଥର କୁହାଯାଏ ନାହିଁ, ତାହାକୁ ସିଂହାସନ କୁହାଯାଏ। ସେଥିପାଇଁ ଜୀବନରେ ସିଂହାସନ ପାଇଁ ଲୋଭ ରଖ ନାହିଁ, ସିଂହ ହୁଅ, ଯାହାଦ୍ୱାରା ଆପଣ ଯେଉଁଠି ବସିବେ ତାହା ସିଂହାସନ ହୋଇଯିବ। ଏନି ଷ୍ଟୋରିରେ ମୁଁ ଶୁଣାଇବାକୁ ଯାଉଛି ଆଉ ଏକ ଛୋଟ କାହାଣୀ। ଦିନେ ଗୋଟିଏ ଗାଁରେ ବହୁତ ଭଲ ମୂର୍ତ୍ତି କାରିଗର ରହୁଥିଲା। ତାହା ମୂର୍ତ୍ତି ବିଷୟରେ ଲୋକମାନେ କହୁଥିଲେ କି ତାହା ମୂର୍ତ୍ତି ଦେଖିଲେ ଲାଗୁଥିଲା ତାହା ମୂର୍ତ୍ତି ନୁହେଁ, ବରଂ ଗୋଟେ ଜୀବନ୍ତ ମଣିଷ ଠିଆ ହେଇଛି। ମାନେ ଏତେ ଅବିକଳ ପୁରାପୁରି ମଣିଷ ଲାଗୁଥିଲା, ଯାହାକୁ ଆମେ କଥା କୁହା ମୂର୍ତ୍ତି ମଧ୍ୟ କହିପାରିବା। କିନ୍ତୁ ସେଇ କାରିଗରର ସବୁ ମଣିଷ ପରି ଯିବାର ସମୟ ଆସିଗଲା। ବୟସ ହେଇଯାଇଥିଲା, କିନ୍ତୁ ତାକୁ ଲାଗୁଥିଲା ସେ ଏବେ ଯିବାକୁ ପ୍ରସ୍ତୁତ ନୁହେଁ, ଆହୁରି ରହିବାକୁ ଚାହୁଁଥିଲା, ବଞ୍ଚିବାକୁ ଚାହୁଁଥିଲା। ଯମଦୂତମାନେ ମୂର୍ତ୍ତି କାରିଗରକୁ ନେବା ପାଇଁ ତଳକୁ ଆସିଲେ ତ କାରିଗର ଭାବିଲା, କ'ଣ କରିହେବ? ଏହାପରେ କାରିଗର ନିଜ ଭଳିଆ ଆଉ 10 ଗୋଟି ମୂର୍ତ୍ତି ତିଆରି କରିଦେଲା ଆଉ ତା ଭିତରେ ଲୁଚି କରି ବସିଗଲା। ଯେତେବେଳେ ଯମଦୂତମାନେ ତଳକୁ ଆସିଲେ ମର୍ତ୍ତ୍ୟଲୋକକୁ, ତ ସେମାନେ ଦେଖିଲେ ଏକା ପ୍ରକାରର 11ଟି ଆକୃତି, ଏକା ପ୍ରକାରର 11ଟି ମୂର୍ତ୍ତି, ପୁରାପୁରି ମଣିଷ ଭଳିଆ। ସେମାନଙ୍କୁ ଚିହ୍ନିବାରେ ଅସୁବିଧା ହେଲା କି ଏମାନଙ୍କ ମଧ୍ୟରୁ ଆମେ କାହାକୁ ନେବା ପାଇଁ ଆସିଛେ। ଯଦି ଯମଦୂତମାନେ ଖାଲି ହାତରେ ଫେରିଯିବେ ତ ସୃଷ୍ଟିର ଯେଉଁ ନିୟମ ଅଛି ମର୍ତ୍ତ୍ୟଲୋକ ପାଇଁ ତାହା ଭାଙ୍ଗିଯିବ। ଯଦି ଆମେ ମୂର୍ତ୍ତି ଭାଙ୍ଗିଦେବା, ତାହେଲେ କଳାର ଅବମାନନା ହେବ। ଯମଦୂତମାନଙ୍କୁ ଲାଗିଲା କିଛି ତ କରିବାକୁ ପଡ଼ିବ ଏଇ ମଣିଷକୁ ଯାହାକୁ ଆମେ ନେବା ପାଇଁ ଆସିଛେ। ସେମାନଙ୍କୁ ଲାଗିଲା ମଣିଷମାନଙ୍କର ସବୁଠାରୁ ଖରାପ ଗୁଣ ହେଲା ଅହଙ୍କାର, ତାହାରିର ପରୀକ୍ଷା ନେବା। ଜଣେ ଯମଦୂତ କହିଲା ସେଇ 11ଟି ମୂର୍ତ୍ତି ସାମ୍ନାରେ କି ଯିଏ ବି ବନେଇଛି ଏ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ହେଇଛି, କିନ୍ତୁ ଗୋଟିଏ ତ୍ରୁଟି ରହିଯାଇଛି। ସେଇଟା ଯଦି ଠିକ୍ ହେଇଯାନ୍ତା ତ କ'ଣ କଥା ନ ହୁଅନ୍ତା। ଏବେ ଏଇ କଥା ସେଇ କାରିଗର ମଧ୍ୟ ଶୁଣିଲା, କାରଣ ସେ ମୂର୍ତ୍ତିମାନଙ୍କ ମଧ୍ୟରେ ଲୁଚି ବସିଥିଲା। ତ ସେ ତୁରନ୍ତ କହି ଉଠିଲା, କ'ଣ ଭୁଲ ରହିଗଲା? କ'ଣ କିଛି କମ୍ ହେଇଯାଇଛି? ଆଉ ସେ ଯେପରି କହିଲା ତ ଯମଦୂତ କହିଲେ, ମହାରାଜ, ବାସ୍ ଏଇଠି ଆପଣ ଭୁଲ କରିଦେଲେ। ମୂର୍ତ୍ତିମାନେ କେବେ କଥା କୁହନ୍ତିନି। ଆମେ ଏହା ହିଁ ପରୀକ୍ଷା କରୁଥିଲୁ କି ଆପଣଙ୍କର ଅହଙ୍କାର କେଉଁଠି ଝୁଣ୍ଟି ପଡ଼ିବ। ଏଇ ଛୋଟ କାହାଣୀ ଆମକୁ ବହୁତ କଥା ଶିଖେଇଥାଏ। ଜୀବନରେ କେହି କେତେ ବଡ଼ ହେଇଯାଉଥାଉ ନା କାହିଁକି, ଅହଙ୍କାର ତାକୁ ତଳକୁ ଟାଣି ଆଣିଥାଏ। ସେଥିପାଇଁ ସବୁବେଳେ ପାଦ ମାଟିରେ ରଖ। ଅହଙ୍କାର ତାକୁ ତଳକୁ ଟାଣେ ଯିଏ ଉଡ଼ିଥାଏ। ସେଥିପାଇଁ ମୁଁ କହେ, ହସ ଆଉ ଖୁସି ବାଣ୍ଟି ଚାଲ, ଆଉ कर दिखाओ कुछ ऐसा कि दुनिया करना चाहे आपके जैसा।